ପାଞ୍ଚ କୁଣ୍ଡ ପାଲଟିଛି ଅଳିଆ ଗଦା, ଜମି ରହିଛି କୁଢ଼ କୁଢ଼ ଅଳିଆ। ସବୁ ଦେଖି ଚୁପ୍ ରାଜ୍ୟ ପର୍ଯ୍ୟଟନ ବିଭାଗ। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ପବିତ୍ର ପଞ୍ଚକୁଣ୍ଡ। ବର୍ଷ ସାରା କୁଣ୍ଡରେ ଜଳ ରହୁଛି କିନ୍ତୁ ଅସ୍ୱଚ୍ଛ ଅବସ୍ଥାରେ। କେଉଁଠି ମଦ ବୋତଲ ପଡ଼ି ରହିଛି ତ ଆଉ କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି। ଆବର୍ଜନା ପଡ଼ି ପଡ଼ି କୁଣ୍ଡରୁ ଦୁର୍ଗନ୍ଧ ବାହାରୁଛି। ମୁନି ଋଷିମାନେ ଏହି ପଞ୍ଚକୁଣ୍ଡରେ ସ୍ନାନ ବିଧି ସମ୍ପନ୍ନ କରୁଥିଲେ ଓ ସୂର୍ଯ୍ୟଙ୍କୁ ଜଳଦାନ କରୁଥିଲେ। ଏହି ପବିତ୍ର ଜଳ ପୂଜା ବିଧିରେ ମଧ୍ୟ ବ୍ୟବହାର ହେଉଥିଲା, କିନ୍ତୁ କାଳକ୍ରମେ ପବିତ୍ର କୁଣ୍ଡଗୁଡ଼ିକର ପବିତ୍ରତା ନଷ୍ଟ ହୋଇଗଲା। ପୂର୍ବପୁରୁଷରୁ କୁମ୍ଭମେଳା ଚାଲିଆସିବା ସତ୍ତ୍ୱେ ଏଠି ବର୍ତ୍ତମାନ ସରକାରଙ୍କର ଅପାରଗତା ଦୃଷ୍ଟିରୁ କୁଣ୍ଡରା କୌଣସି ସଫାସଫି ହେଇନି। ଯେଉଁ ବାବାଜୀ ମାନେ ବୈଷ୍ଣବୀ ମାନେ ଆସିବେ ସେମାନଙ୍କ ପାଇଁ ଟିକେ ସେ ପାଣିରେ ପବିତ୍ର ପାଣିରେ ସେ ଗାଧାନ୍ତି, ହଁ, ସେଠି ସ୍ନାନ କରିକି ସେ ଯାଇକି କୁମ୍ଭମେଳା ଆରମ୍ଭ କରନ୍ତି ବା ଏଥିରୁ ପାଣି ନିଅନ୍ତି। ଇଏ ପାଣି ଅପରିଷ୍କାର ହେଇକି ଅଛି, କେମିତି ସବୁ ଅଳିଆ ମଳିଆ ପଡ଼ିଛି, ଡଷ୍ଟବିନ୍ର ସୁବିଧା ନାହିଁ, ମାନେ କୌଣସି ମାନେ ଐତିହ ପରମ୍ପରାଟା ଯେମିତି ଧ୍ୱସ ଆଉ ବିଧ୍ୱସ୍ତ ହେଇଯାଉଛି। ସରକାର କୁମ୍ଭୀର ନିଦ୍ରାରେ ଶୋଇଲା ଭଳିଆ ମାନେ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ସେ କୁମ୍ଭକର୍ଣ୍ଣ ନିଦ୍ରାରୁ କେବେ ସେ ଉଠିବେ ଆଉ ଜାଗ୍ରତ ହେବେ। ତପଭୂମି ଖଣ୍ଡଗିରି ଓ ଉଦୟଗିରିରେ ଥିବା ପାଞ୍ଚଟି ଜଳାଶୟର ଆଜି ଏମିତି ଅବସ୍ଥା। ବହୁ ବର୍ଷ ଧରି କୁଣ୍ଡଗୁଡ଼ିକ ଏମିତି କଦର୍ଯ୍ୟ ଅବସ୍ଥାରେ ଥିଲେ ବି ଏସବୁର ପୁନରୁଦ୍ଧାର ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଫଳରେ ପର୍ଯ୍ୟଟକ ଏଠାରୁ ମୁହଁ ଫେରାଉଥିବା ଅଭିଯୋଗ ହୋଇଛି। ଏଠି ଡିପାର୍ଟମେଣ୍ଟ ଆମର ଆର୍କୁଲ ଡିପାର୍ଟମେଣ୍ଟ ନେଲା କାଳୁ କେବଳ ପଇସାକୁ ଚିହ୍ନିଛନ୍ତି, ସେ ପାଖରେ ସବୁ ପଇସା ଆଦାୟ କରନ୍ତି, ଏ ପାଖରେ ତ ପଇସା ଆଦାୟ କରନ୍ତି, ଦୁଇ ପାହାଡ଼ର ପଇସା ନେଇଯାଆନ୍ତି, କିନ୍ତୁ ଏଠି ଝାଡ଼ୁଟିଏ କରିବା ପାଇଁ ବି ଲୋକ ନାହାନ୍ତି, କିନ୍ତୁ ସେମାନେ ଏହାକୁ ସବୁ କରିବା କଥା। ଆମେ ବହୁତ ପେପର ବହୁତ ଟିଭି ଇଏ କରିଛୁ, କିନ୍ତୁ ହେଲେ ଏହାର ପ୍ରତିକାର କାହାରି କିଛି ନାହିଁ। ବର୍ତ୍ତମାନ ଆଉ ତ ମ୍ୟୁନିସିପାଲିଟି କିମ୍ବା ଗଭର୍ଣ୍ଣମେଣ୍ଟ ତାପରେ ଆଉ କିଛି ଷ୍ଟେପ୍ ନେଇପାରୁନାହିଁ, ଏଗୁଡ଼ା ବି ସୁରକ୍ଷା ବି ହେଇପାରୁନାହିଁ, ରକ୍ଷଣାବେକ୍ଷଣ ବି ଠିକ୍ ହେଇପାରୁନାହିଁ। ବହୁତ ଲୋକମାନେ ଗୋଟେ ଖଣ୍ଡଗିରି ମେଳା ଦେଖିବାକୁ ଆସୁଥିଲେ, ତାପରେ ଇଏ ଯେଉଁ ପାହାଡ଼ ବି ବର୍ତ୍ତମାନ ଆର୍ମିକି ବି ସୁରକ୍ଷା ବି ନେଇପାରେ। ଆମେ ଦେଖିଥିଲୁ ଛୁଆବେଳେ ଯେତେବେଳେ ଯେ ଅବସ୍ଥା ଯାହା ଥିଲା ଏବେ ବି ସେଇଆ ଅଛି, କିଛି ଏହାର ଡେଭଲପମେଣ୍ଟ ବେଶୀ କିଛି ହେଇନାହିଁ। ଦିନେ ପବିତ୍ର କୁଣ୍ଡ ଭାବେ ପରିଚିତ ଥିଲା ପଞ୍ଚକୁଣ୍ଡ, କିନ୍ତୁ ଏବେ ଏହାର ଦୁରାବସ୍ଥା ଯୋଗୁଁ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ପଞ୍ଚକୁଣ୍ଡର ପାଣି। ମାଘ ମେଳା ଆସିଲେ ମନେ ପଡ଼େ ପଞ୍ଚକୁଣ୍ଡ କଥା। ଏ ହେଉଛି ସେଇ ପଞ୍ଚକୁଣ୍ଡ ଯେଉଁଠିକି ବାହାରୁ ମୁନି ଋଷିମାନେ ଆସିଲେ ପୂଜାପାଠ କରନ୍ତି। ଆଗକୁ ଆସୁଛି ମାଘ ମେଳା, କିନ୍ତୁ ଦେଖିବାକୁ ମିଳୁଛି ଯେ ଏଇ ପଞ୍ଚକୁଣ୍ଡ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ ଏଇ ପୁରାତନ ପଞ୍ଚକୁଣ୍ଡକୁ ପରିଷ୍କାର ପରିଚ୍ଛନ୍ନତା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।